ଡୋକଲାମରେ ଯେଉଁ ଯୁଦ୍ଧ ଚାଲିଥିଲା ସେଇ ସମୟର ଏ ଲେଖାଟି ପ୍ରଥମରେ ଭାରତ ମାତା ବର୍ଣ୍ଣନା ରାଗ ରାମକେରି ରାମକେରି ରାଗ ବା ରାମକେଦାର ଆର ଅକ୍ଷର ସଂଖ୍ୟା ହେଲା 16 ଅକ୍ଷର। ଆଉ ଗୋଟିଏ ତାର ଅତି ପୁରୁଣା ଗୀତଟି ହେଉଛି କଳା କଳେବର କହ୍ନାଇ ସଙ୍ଗେ ନଦୀଶିତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସମାଜ। ଆଉ କାତ ଧରି ଧୀରେ ନାଉରି ନା ଦେଉଛି ବୋଲି ଉତ୍ତର ପବନ ଆଗକୁ ଦିଏ ଚଳାଇ ଇଏ ହେଉଛି ଏଇ ଯେଉଁ ରାମକେରି ରାଗ ବା ରାମକେଦାର। ଆଉ ଏଉଥିରେ ଭାରତ ମାତାଙ୍କର ବର୍ଣ୍ଣନା ଅଛି। ଜୟ ଗୋ ଭାରତ ଜନନୀ ବରା ଭୟ ଦାୟିନୀ ହିମାଞ୍ଚଳ ସ୍ୱଚ୍ଛ ମଉଳି ପ୍ରସରେ ସୁରଧୁନି ବିନ୍ଧ୍ୟଗିରି କଟି ମେଖଳା ଲୋକାଲୋକ ତ ବାହୁ ଉତ୍ତରୀୟ ପରି ବହନ୍ତି ନଦ ନଦୀ ଯେ ବହୁ ଶସ୍ୟ କିରୀଟିନି ସବୁଜ ଶ୍ୟାମ କେଦାର ମାଳା ଘନବନ ରାଜି ଶୋଭିତା ତୁଙ୍ଗ ସୁରମ୍ୟ ଶାଳା ଉଡ଼ଇ ତ୍ରିରଙ୍ଗା ପତାକା ନାସି ବୈରୀ ଡକା ତମ ବୁଦ୍ଧି ଶିଖାଉ ଅଛୁ ବିଶ୍ୱରେ ଏକା କୃଷ୍ଣବେଣୀ ମଣି କର୍ଣ୍ଣିକା ମୁକ୍ତି ଯଶ ବରଦା ସିନ୍ଧୁ ଗୋଦାବରୀ କାବେରୀ ଯମୁନା ନର୍ମଦା ପୁଣ୍ୟ ନୀଳାଚଳ ବଦ୍ରିକା ଅବନ୍ତୀ ଯେ ଦ୍ୱାରିକା কুরুক্ষেত্র গয়া প্রয়াগ দক্ষিণে কুমারিকা রামকৃষ্ণ লীলা চরিত পুত আদর্শ গাথা রামায়ণ মহাভারত মধ্যে শ্রেষ্ঠ শ্রী গীতা মধ্যে শ্রেষ্ঠ শ্রী গীতা বেদ শুদ্ধ উপনিষদ তত্ত্ব ভাব প্রকাশ সাধু সন্থ শুদ্ধ মহাত্মা দেলে বিশ্বে আদর্শ শান্তি মৈত্রী সাম্য সদ্ভাব বর্ণ বৈষম্য নাশী সর্বধর্ম সমন্বয়কু রক্ষে ভারতবাসী বিশ্ব ঐক্য বার্তা প্রচার করুଅଛି সর্বদা ভারত মাতার এ অটে গুণ গুণ যশ মর্যাদা গুণ যশ মর্যাদা আমার মাতৃভূমি জন্মভূমির এই ସବୁ ଯେଉଁ ଗୁଣ ଯଶ ମର୍ଯ୍ୟାଦା ଉପରେ ଆମେ ରଖିବା ସବୁଆଡ଼େ ତ ଏ ସମଗ୍ର ବିଶ୍ୱକୁ ଶାନ୍ତି ମୈତ୍ରୀ ଭାବ ବିତରଣ କରି ଆସିଛି। ଆ ଉପରେ ମୁଁ ଗୋଟିଏ କବିତା ଆସୁଛି କହିଯାଉଛି ଚାଲ ଭାଇ ସୈନିକ ହେବା ପୃଥିବୀର ଆମର ଦେଶ ନାହିଁ ସମଗ୍ର ପୃଥିବୀର ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଜଣେ ଜଣେ ସଜାଗ ପ୍ରହରୀ ହେବା। ଏଠି ଚାଲ ଭାଇ